ସ୍ମାର୍ଟ ସିଟିରେ ଦୁର୍ଗମ ରାସ୍ତା, ରାସ୍ତା ପାଲଟିଛି ମରଣ ଯନ୍ତା, ପାଦଚଲା ରାସ୍ତା ବି ଅସୁରକ୍ଷିତ। ଭୁବନେଶ୍ୱରସ୍ଥିତ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳକୁ ନାହିଁ ରାସ୍ତା। ଯେଉଁ ରାସ୍ତାରେ ପ୍ରତିଦିନ ଶହ ଶହ ଟ୍ରକ୍ ଯାତାୟତ ହେଉଛି, ସେଇଠି ଏପର୍ଯ୍ୟନ୍ତ କଂକ୍ରିଟ୍ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇନାହିଁ। ଏ ସମସ୍ୟା ଆଜି ନୁହେଁ, ଦୀର୍ଘ ଦଶ ବର୍ଷ ଧରି ଏଭଳି ଅସୁବିଧା ଭୋଗୁଛନ୍ତି ରାଜଧାନୀବାସୀ। ଯେଉଁ ଅଞ୍ଚଳରେ ଇଡ଼କୋ ଅଫିସ୍ ରହିବା ସହ ଛୋଟ ମୋଟ ଫ୍ୟାକ୍ଟ୍ରି ରହିଛି, ସେହି ରାସ୍ତା ହାଲବେହାଲ, ଫଳରେ ସାଧାରଣ ଲୋକେ ଯିବା ଆସିବାକୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆପଣଙ୍କ ତ ସ୍ମାର୍ଟ ସିଟି ଏଠି ଦେଖୁଛନ୍ତି ଅବସ୍ଥା, ଆପଣଙ୍କ ତ ଦେଖିଲେ କାଦୁଅ କେମିତି, କାହାକୁ କମ୍ପ୍ଲେନ୍ କଲେ ବି କମ୍ପ୍ଲେନ୍ର ଆକ୍ସେପ୍ଟ ନୁହନ୍ତି। ଆଉ ସମସ୍ତେ କମର୍ସିଆଲ ମାଇଣ୍ଡ, ବିଜନେସ୍ ଠିକ୍ ଅଛି, କମର୍ସିଆଲ ବିଜନେସ୍ କରିବେ, କିନ୍ତୁ ତ ଆଟଲିଷ୍ଟ ରାସ୍ତା ତ କମ୍ପ୍ଲିଟ୍ କରିବେ। ଏଠି ରାତିରେ ପଡ଼ୁଛନ୍ତି ଲୋକ, ଭାଙ୍ଗୁଛନ୍ତି, ମଦ ପିଇକି ବୁଲୁଛନ୍ତି, କାହାକୁ କହିଲେ କେହି ଆପଣଙ୍କର ରେସ୍ପନ୍ସ ବି ନେଉନାହାନ୍ତି। ଗୋଟେ ଡେଭଲପମେଣ୍ଟ ଯେତେବେଳେ ହେଉଛି, ସ୍ମାର୍ଟ ସିଟି ବୋଲେ ତୁମେ ଡିକ୍ଲେୟାର କରୁଛ, ସ୍ମାର୍ଟ ବିଲ୍ଡିଂ ଅଛି, 22 ତଲା ବିଲ୍ଡିଂ ଅଛି, ତୁମେ ତା ପାଖରେ ଯଦି ଏଇଭଳିଆ ଚତୁର୍ପାଶ୍ୱରେ କାଦୁଅ, ଏଠି ଭୁବନେଶ୍ୱରରେ ଲୋକ କ'ଣ କହିବେ। ରାସ୍ତା ମରାମତି ପାଇଁ ଦୀର୍ଘ ବର୍ଷ ହେବ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ବର୍ତ୍ତମାନ ଏପର୍ଯ୍ୟନ୍ତ ସେଭଳି କିଛି ପଦକ୍ଷେପ ନିଆଯାଇନି। ସେପଟେ ଇଣ୍ଡଷ୍ଟ୍ରି ଏରିଆ ହେଉଥିବାରୁ ପ୍ରତିଦିନ ଶହ ଶହ ଟ୍ରକ୍ ଏପଟେ ଯାତାୟତ କରୁଛନ୍ତି। ରାସ୍ତା ଖରାପ ଯୋଗୁଁ ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳିଛି, ମାତ୍ର ହେଉନି ରାସ୍ତା ମରାମତି। ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଏଇଭଳି ରାସ୍ତାର ଦୁରବସ୍ଥା କର୍ତ୍ତୃପକ୍ଷଙ୍କୁ କହିଲେ କେହି ଶୁଣିବାକୁ ନାହିଁ, ଏବଂ କୋଭିଡ୍ କଟକଣା ଆଳରେ ଏ ଖାଲି ସମୟ ଗଡ଼େଇ ଚାଲିଛନ୍ତି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, କର୍ତ୍ତୃପକ୍ଷ, ଇଡ଼କୋ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ବିହିତ ପଦକ୍ଷେପ ନେଇ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତୁ। ଦୁର୍ଘଟଣା ହେବାର ତ ବହୁତ ଦୁର୍ଘଟଣା ତ ହେଇଚାଲିଛି, ଏପଟେ ଦୁର୍ଘଟଣା ସବୁବେଳେ ହେଉଛି, କାରଣ ଏକମାତ୍ର ଏଇ ରାସ୍ତା ପାଇଁ, କାରଣ ମଝିରେ ମୋଟରସାଇକେଲ ବାଲା ଯାଉନାହାନ୍ତି, ସେପଟେ ଟ୍ରକ୍କୁ ସାଇଟ୍ କରିକିରି ଗଲାବେଳକୁ ଆକ୍ସିଡେଣ୍ଟର ବହୁତ ଇଏ ରହୁଛି। ଏଇ ପ୍ରକାର ପରିପ୍ରେକ୍ଷୀରେ ବର୍ତ୍ତମାନ ଟିକେ ଯଦି ଇଡ଼କୋର ପ୍ରଶାସନର ଆଖି ଇଏ ଖୋଲନ୍ତା, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ସ୍ମାର୍ଟ ସିଟିକୁ ସୁନ୍ଦର କରିବାରେ ବ୍ୟସ୍ତ ସରକାର, ମାତ୍ର ଏସବୁ ଭିତରେ ଆଖି ଅଢୁଆଳରେ ରହିଯାଇଛି ରାସ୍ତା। ରାଜଧାନୀର ଏହି କଦର୍ଯ୍ୟ ରାସ୍ତା ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।